ଜାଣିନି ଆଜି ମୋ କଥା କେତେ ଜଣଙ୍କୁ ଠିକ୍ ଲାଗିବ, କେତେ ଜଣଙ୍କୁ ଭୁଲ ଲାଗିବ। ଭୁଲ ଲାଗିଥିଲେ ମୋତେ ନିଶ୍ଚୟ କ୍ଷମା କରିଦେବେ, କାରଣ ଆଜିକାଲି ଦୁନିଆରେ ନା ଯାହାର ଦୁଇଟି, ତିନୋଟି, ଚାରିଟି ପୁଅ ଅଛନ୍ତି, ସେମାନେ ବାପା ମାଆଙ୍କୁ ଚଳେଇବା ପାଇଁ ଗୋଟେ ନୂଆ ଧରଣର ଉପାୟ ଚିନ୍ତା କରୁଛନ୍ତି କି ଇଏ ମାସେ ଖାଇତେ ଦେବ, ସିଏ ମାସେ ଖାଇତେ ଦେବ, ସିଏ ମାସେ ଖାଇତେ ଦେବ। ଆରେ ପିଲାମାନେ, ଟିକେ ମାଇଣ୍ଡରେ ନେଇକି ଚିନ୍ତା କର। ସେଇ ବାପା ମା ନା ଛୋଟବେଳେ ଆପଣଙ୍କୁ କେତେ ସୁନ୍ଦର ଏକାଠି ବସେଇକି ଖୋଉଥିଲେ, ମା ବାପାଙ୍କ ପାଖରେ ଖୋଉଥିଲେ। କାହିଁ ସେମାନେ ତ ଚିନ୍ତା କରିନଥିଲେ ଆମର ତିନୋଟି ଚାରିଟି ପୁଅ, ଆମେ ଅଲଗା ଅଲଗା ଖାଇବା ପାଇଁ ଦେବୁ, ଏ ମାସ ଆକୁ ଖାଇବା ପାଇଁ ଦେବୁ, ସେ ମାସ ତାକୁ ଖାଇବା ପାଇଁ ଦେବୁ। ସେମିତି ଜମା କରନ୍ତୁନି। ବାପା ମା ଆପଣମାନଙ୍କୁ ଯେମିତି ଚଳେଇଛନ୍ତି ନା, ବୃଦ୍ଧ କାଳରେ ବି ଆପଣମାନେ ସେମିତି ତାଙ୍କୁ ଚଳାନ୍ତୁ, ଈଶ୍ୱର ଖୁସି ହେବେ। ବାପା ମାଆଙ୍କ ଠାରୁ ବଡ଼ ଜିନିଷ ଏ ଦୁନିଆରେ କିଛି ନାହିଁ। ବାପା ମା ହେଉଛନ୍ତି ଆମର ପ୍ରକୃତର ଜଣେ ପ୍ରଥମ ଗୁରୁ ଆମ ଜୀବନରେ, ଯିଏକି ଆମକୁ ରାସ୍ତା ଦେଖେଇ